ए କେଉଁ ବିଲର ଦୃଶ୍ୟ ନୁହେଁ, ଏହି ହେଉଛି ରାସ୍ତା। ବର୍ଷା ଦିନ ଆସିଲେ ସତେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଗାଁ। ବର୍ଷ ବର୍ଷ ଧରି ଗ୍ରାମବାସୀ ଏହି କାଦୁଅ ରାସ୍ତାରେ ଘାଣ୍ଟି ହେଉଥିଲେ ମଧ୍ୟ ଉଚିତ ମଣିଲାନି ପ୍ରଶାସନ। ଶେଷରେ ରାସ୍ତା ତିଆରି କଲେ ଗ୍ରାମବାସୀ। ମହିଳା ବି ଅଣ୍ଟା ଥିଲେ, ହାତରେ ଧରିଲେ କୋଡ଼ି କୋଦାଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଧାନ ସିମୁଳିଆ ଗାଁରେ ଦଳିତ ସାହିରେ ବସବାସ କରନ୍ତି ପ୍ରାୟ 50 ପରିବାର। ହେଲେ ଗାଁକୁ ରାସ୍ତା ସାତ ସପନ। ପ୍ରଶାସନିକ ଅଧିକାରୀଙ୍କଠୁ ଜନପ୍ରତିନିଧି, ବିଡିଓଙ୍କଠୁ କଲେକ୍ଟର, ସମସ୍ତଙ୍କ ଗୁହାରି କଲେ, ହେଲେ କେହି ଶୁଣିଲା ନାହିଁ। ଫଳରେ ଗାଁର ମହିଳା ଓ ପୁରୁଷ ଏକାଠି ହୋଇ ରାସ୍ତା ତିଆରି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନଆରଜିଏସ୍ରେ କରିବେ କହିଥିଲେ କିନ୍ତୁ କରିଲେ ନାହିଁ। ଆଜି 10 ବର୍ଷ ଧରିକି ଆମକୁ ଏଇରକମ ଭଣ୍ଡଉଛନ୍ତି। ଭୋଟ ବେଳେ କହୁଛନ୍ତି କରିବା, ଭୋଟ ସରିଗଲା ପରେ କହୁଛନ୍ତି ଗୁଚର, ସିଏ ଅନାବାଦୀ, ସିଏ ଅମୁକ, ସେବାଟ ଦୁଇ ରାସ୍ତା ହେଇପାରିବନି। କଲେକ୍ଟର ଫଲେକ୍ଟର ସବୁଆଡ଼କୁ ଦିଆହେଇଛି କିନ୍ତୁ କେହି କରୁନାହାନ୍ତି। ଗାଁରୁ ସମସ୍ତେ ଆମ ହରିଜନ ସାହିରୁ ମିଶିକି କରୁଛେ, ଛୁଆପିଲା ଧରିକି କରୁଛେ କାଦର କାମ। ବର୍ଷା ତ ଏ ବର୍ଷ ଲାଗି ରହିଛି। ଆଜ୍ଞା, ରାସ୍ତା ଆମେ ନିଜେ କରୁଛୁ, କାହିଁକି ନା ପ୍ରଶାସନକୁ ବହୁତ ଥର ଜଣାଇଲୁନି, ବିଧାୟକକୁ ଜଣାଇଲୁନି, ସରପଞ୍ଚକୁ ଜଣାଇଲୁନି, ତହସିଲଦାରକୁ ଜଣାଇଲୁନି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମ ପାଖରେ ନକଲ କପି ମଧ୍ୟ ଅଛି, କିନ୍ତୁ ଆମେ ଗାଁ ସାଥି ବହୁତ ହରିଜନ ସାହିରୁ ଯେତେ ଲୋକ ଆମେ ମିଶିକି ବହୁତ ଥର ଜଣାଇଲୁନି। ଜଣାଇଲା ପରେ ବି ପ୍ରଶାସନ ଆମ କଥା ନ ବୁଝିଲାରୁ ଆମେ ମିଶିକି ରାସ୍ତା କରୁଛୁ ଆଉ, କିନ୍ତୁ ମୋ ଜାଣିବାରେ ଏଠି ବିଫଳ ରହୁଛି, କାହିଁକି ନା ଆମେ ବହୁତ ଥର ଜଣାଇଲୁନି। ବିଜେଡ଼ିରୁ ସବୁ ଭଲ ଭଲ ନେତା ଅଛନ୍ତି, ବୋଧେ ନବୀନ ବାବୁ ଅଛନ୍ତି, ସବୁ ରହିଲା ପରେ ବି ମଧ୍ୟ ପ୍ରଶାସନ ସବୁବେଳେ କହୁଛି ଆମର କାମ ସବୁବେଳେ ସ୍ୱଚ୍ଛ, ଆମର କାମ ସବୁବେଳେ ନିର୍ମଳ, କିନ୍ତୁ ଏଠି କିଛି ନିର୍ମଳ ମୋ ଆଖି ଆଗରେ ଦେଖିବା ପାଇଁ ପାଉନେ। 10 ବର୍ଷ ହେଲା ରାସ୍ତା ପାଇଁ ପ୍ରତିଶ୍ରୁତି, ବିକାଶ ନାଁରେ ଭଣ୍ଡାଉଛନ୍ତି ଅଧିକାରୀ, ଏପରିକି ପଲ୍ଲୀ ସଭା ଗ୍ରାମସଭାରେ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି ୱାର୍ଡ ମେମ୍ବର ସରୋଜିନୀ ଜେନା। ଫଳରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଗ୍ରାମବାସୀ। ଆମର ବାହାରିବା ପାଇଁ ରାସ୍ତା ନାହିଁ, ଛୁଆ ପାଇଁ ସ୍କୁଲ ଯାଇପାରୁନାହାନ୍ତି, ପାଣିରେ କାଦୁଆରେ ସାଇକେଲ ଉପରେ ରଖିକି ଯାଉଛନ୍ତି, ଆଉ ରୋଗୀ ଗୋଟେ ନେଇପାରୁନାହାନ୍ତି, ଆମ୍ବୁଲାନ୍ସ ଗୋଟେ ଆସିପାରୁନାହାନ୍ତି, ଆଉ କେହି ବୁଝୁନାହାନ୍ତି। ସରପଞ୍ଚକୁ 2 ଥର 3 ଥର କହିଲେନି, ନେଖିକି ବି ଚାରିଆଡ଼େ ଦେଇଛେ, କେହି ବୁଝୁନାହାନ୍ତି। ଅଶ୍ୱିନୀପାତ୍ରକୁ ଦେଇଛେ, କଲେକ୍ଟରକୁ ଦେଇଛେ, ତହସିଲଦାରକୁ ଦେଇଛେ, ସମସ୍ତଙ୍କୁ ଦେଇଛେ, କେହି କିଛି ବୁଝୁନାହାନ୍ତି। ବିକାଶର ବାସ୍ତବ ଚିତ୍ର ଶୁଣିଲାନି ପ୍ରଶାସନ, କିନ୍ତୁ ଗାଁ ଲୋକେ ତିଆରି କଲେ ରାସ୍ତା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାସ୍ତା ତିଆରି କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି? ଯଦି ଦାୟିତ୍ୱ ତେବେ କାହିଁକି ଆଜି ଯାଏ ଅଟକିଛି ବିକାଶ? ସରକାରଙ୍କ ଯୋଜନା କେବଳ ଖାତା ଖତିଆନକୁ, ଆଉ ଖାତା ଖତିଆନରେ ସୀମିତ ହୋଇ ରହିଛି ସରକାରୀ ଯୋଜନା। ନା ଲୋକେ ପାଇପାରୁଛନ୍ତି ମୌଳିକ ସୁବିଧା, ନା ସରକାରୀ ନିୟମ ଏଠାରେ ଲାଗୁ ହେଉଛି। ସରକାର କି ପ୍ରଶାସନ ଶୁଣିଲେନି, ଶେଷରେ ଗ୍ରାମବାସୀ ଅଣ୍ଟା ଭିଡ଼ି ଗାଁକୁ କରିଲେ ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମ ପଞ୍ଚାୟତର ଧାନ ସିମିଳିଆ ଗାଁରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଦ ଅର୍ଗସ୍ ଷ୍ଟାର୍ଟିଂ।